ଛୁଟିଦିନ ମାନେ ହିଁ ସପ୍ତାହଯାକର ବକେୟା ଥିବା କାର୍ଯ୍ୟକୁ ସମାପନ କରିବାର ଦିବସ। ପରିବର୍ତ୍ତନ ହେଉଥିବା ପାଗ ନିମନ୍ତେ ନିଜ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଡାକ୍ତରଙ୍କର ଦ୍ୱାରସ୍ଥ ହେବାକୁ ପଡ଼ିଥିଲା ଏବଂ ତାପରେ ଆରମ୍ଭ ହୋଇଥିଲା ପ୍ରକୃତ ସଂଘର୍ଷ। ଟ୍ରେନ୍ର କାଚର ଫାଙ୍କରେ ସୁନ୍ଦରିଆ ସୂର୍ଯ୍ୟାସ୍ତକୁ ଉପଭୋଗ କରିବା ମଧ୍ୟରେ ପହଞ୍ଚି ଯାଇଥିଲୁ ଆମ ଗନ୍ତବ୍ୟସ୍ଥଳରେ। ବ୍ୟସ୍ତତାପୂର୍ଣ୍ଣ ଜୀବନ, ଯେଉଁଠି କାହା ପାଖରେ ମଧ୍ୟ କାହା ପାଇଁ ଫୁରସତର ସମୟ ନାହିଁ, ସେ ମଧ୍ୟରେ ନିଜକୁ ବ୍ୟସ୍ତ ରଖିବା ଏକ ଭଲ ଅଭ୍ୟାସ। କାରଣ ଦୁନିଆର ନିୟମ କହେ, ଆପେ ବଞ୍ଚିଲେ ବାପର ନାଁ। ବେଶ୍ କିଛି ସମୟର କସରତ ଏବଂ ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱର ଅନ୍ତ ଘଟିଲା। ଝୁଲାମୁଣି ଭରିବା ସହ ପକେଟ ମଧ୍ୟ ଖାଲି ହେଲା। ପରେ ଥିଲା ସମୟ ସ୍ୱାବଲମ୍ବୀ ହୋଇ ନିଜ ମନ ମୁତାବକ ଖାଦ୍ୟ ଚୟନ କରିବାର, ଯେଉଁଠି ବିଶେଷ କିଛି ନୁହେଁ। ପପକର୍ଣ୍ଣରେ ମନକୁ ଶାନ୍ତ କରାଇ ଯଥାରୀତି ଟ୍ରେନ୍ ଧରି ଏବେ ସମୟ ଥିଲା ଘରକୁ ଫେରିବାର। ଜିନିଷର ଓଜନ କିଛି ଏମିତି ଥିଲା, ଯାହା ହାତ ନୁହେଁ, କାନ୍ଧକୁ ମଧ୍ୟ ବ୍ୟସ୍ତ ରଖିଲା।